କଂଗ୍ରେସ ଦ୍ୱାରା ଟ୍ୱିଟରରେ ଏକ ଫଟୋ ଜାରି କରାଯିବାକୁ ନେଇ ବିବାଦ। ନେହେରୁଙ୍କ ସାମ୍ନାରେ ମୋଦିଙ୍କୁ ବାମନ ଦେଖାଇବାକୁ ଚେଷ୍ଟା କଲା କଂଗ୍ରେସ। ବିଜେପି ଦେଲା ଜବାବ, କହିଲା ରିଅଲ ଲାଇଫ ଓ ରିଅଲ ଲାଇଫ ଅଲଗା। କଂଗ୍ରେସ ଦଳ ପକ୍ଷରୁ ଟ୍ୱିଟରରେ ଏକ ପୋଷ୍ଟର ଜାରି କରାଯିବା ପରେ ଏହାକୁ ନେଇ ବିବାଦ ଦେଖାଦେଇଛି। ଟ୍ୱିଟରରେ ଜାରି ଏହି ପୋଷ୍ଟରରେ କଂଗ୍ରେସ ଦଳ ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ସାମ୍ନାରେ ବାମନ ଭାବେ ପ୍ରଦର୍ଶିତ କରାଯାଇଛି। ଏହାକୁ ନେଇ ବିଜେପି କଡ଼ା ପ୍ରତିକ୍ରିୟା ପ୍ରକାଶ କରି ଏହାର ପାଲଟା ଜବାବ ଦେଇଛି। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଅଧୀନ ଦ୍ୱାରା ସେଙ୍ଗୋଲ ଅର୍ଥାତ୍ ଧର୍ମଦଣ୍ଡ ପ୍ରଦାନ କରାଯାଇଥିବା ସତ୍ତ୍ୱେ ଏହି ଧର୍ମଦଣ୍ଡକୁ ସଂଗ୍ରହାଳୟରେ ତାଙ୍କର ବାଡ଼ି ବୋଲି ପ୍ରଦର୍ଶିତ କରାଯାଇଥିବା ନେଇ ବିବାଦ ପରେ କଂଗ୍ରେସ ପକ୍ଷରୁ ଏକ ଟ୍ୱିଟ୍ ଜାରି କରାଯାଇଛି। ଏହି ଟ୍ୱିଟ୍ରେ କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ କେହି ଯେତେ ଚେଷ୍ଟା କଲେ ସୁଦ୍ଧା ଜବାହରଲାଲ ନେହେରୁଙ୍କ ସମକକ୍ଷ ହୋଇପାରିବେ ନାହିଁ। ଜବାହରଲାଲ ନେହେରୁଙ୍କ ସାମ୍ନାରେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବାମନ ବୋଲି ଫଟୋରେ ଦର୍ଶାଯାଇଛି। ତେବେ ବିଜେପି ପକ୍ଷରୁ ଏହାର କଡ଼ା ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହାର ଉତ୍ତରରେ ବିଜେପି ପକ୍ଷରୁ ଟ୍ୱିଟରରେ ଏକ ସ୍କେଚ୍ ଜାରି କରି ସେଥିରେ କ୍ୟାମେରା ସାମ୍ନାରେ ପଣ୍ଡିତ ନେହେରୁ ଓ କ୍ୟାମେରା ବାହାରେ ଏକଦମ ସୂକ୍ଷ୍ମ ଭାବେ ଦର୍ଶାଯାଇଛି। ଏହି ସ୍କେଚ୍କୁ ବିଜେପି ଅଫିସିଆଲ ମିଡିଆ ହ୍ୟାଣ୍ଡେଲ ଦ୍ୱାରା ଜାରି କରାଯାଇ କୁହାଯାଇଛି ଯେ ଏହା ହେଉଛି ନେହେରୁଙ୍କର ବାସ୍ତବିକତା। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ବର୍ତ୍ତମାନ ସମୟରେ କଂଗ୍ରେସ ଓ ବିଜେପି ମଧ୍ୟରେ ଐତିହାସିକ ସେଙ୍ଗୋଲ ଅଥବା ଧର୍ମଦଣ୍ଡକୁ ନୂଆ ସଂସଦ ଭବନରେ ସ୍ଥାପିତ କରାଯିବାକୁ ନେଇ ବିବାଦ ଦେଖାଦେଇଛି। ଦେଶର ସ୍ୱାଧୀନତା ସମୟରେ ସତ୍ତା ହସ୍ତାନ୍ତରଣ ସମୟରେ ଏହି ଧର୍ମଦଣ୍ଡ ଅର୍ଥାତ୍ ସେଙ୍ଗୋଲକୁ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ପ୍ରଦାନ କରାଯାଇଥିଲା। ନୂଆ ସଂସଦ ଭବନର ସମର୍ପଣ କାର୍ଯ୍ୟକ୍ରମକୁ କଂଗ୍ରେସ ସମେତ ବିଭିନ୍ନ ବିରୋଧୀ ଦଳ ବହିଷ୍କାର କରିଥିଲେ। ସେମାନେ ଏହାର ଲୋକାର୍ପଣକୁ କାହିଁକି ରାଷ୍ଟ୍ରପତିଙ୍କ ଦ୍ୱାରା କରାଯାଉନାହିଁ ବୋଲି ପ୍ରଶ୍ନ କରିଥିଲେ। ତେବେ ଏହି ପ୍ରସଙ୍ଗରେ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ହରଦୀପ ସିଂହ ପୁରୀ କଂଗ୍ରେସ ଦଳରୁ ଆଇନା ଦେଖାଇ ସାରିଛନ୍ତି। କେନ୍ଦ୍ରମନ୍ତ୍ରୀ ହରଦୀପ ସିଂହ ପୁରୀ କହିଥିଲେ ଯେ 1975 ମସିହାରେ ଯେତେବେଳେ ଇନ୍ଦିରା ଗାନ୍ଧୀ ଦେଶର ପ୍ରଧାନମନ୍ତ୍ରୀ ଥିଲେ ସେତେବେଳେ ସଂସଦ ଭବନର ଆନେକ୍ସି ବିଲ୍ଡିଂର ଲୋକାର୍ପଣ ହୋଇଥିଲା। ସେତେବେଳେ ଏହାର ଉଦ୍ଘାଟନ ସ୍ୱୟଂ ଇନ୍ଦିରା ଗାନ୍ଧୀ କରିଥିଲେ। ହରଦୀପ ସିଂହ ପୁରୀ ପ୍ରଶ୍ନ କରିଥିଲେ ଯେ ସେତେବେଳେ ତତ୍କାଳୀନ ରାଷ୍ଟ୍ରପତିଙ୍କ ଦ୍ୱାରା ଏହି ସଂସଦ ଭବନର ଆନେକ୍ସି ବିଲ୍ଡିଂକୁ ଲୋକାର୍ପଣ କାହିଁକି କରାଯାଇନଥିଲା। ହରଦୀପ ସିଂହ ପୁରୀ ସେତିକିରେ ଅଟକି ଯାଇନଥିଲେ। ସେ ଇତିହାସର ଆଉ ଏକ ଘଟଣାକୁ ନେଇ ମଧ୍ୟ କଂଗ୍ରେସକୁ ଆଇନା ଦେଖାଇଥିଲେ। ହରଦୀପ ସିଂହ ପୁରୀ କହିଥିଲେ ଯେ 1987 ମସିହାରେ ସଂସଦର ନୂଆ ଲାଇବ୍ରେରୀର ଲୋକାର୍ପଣ ହୋଇଥିଲା। ସେତେବେଳେ ରାଜୀବ ଗାନ୍ଧୀ ଦେଶର ପ୍ରଧାନମନ୍ତ୍ରୀ ଥିଲେ। ସଂସଦର ନୂଆ ଲାଇବ୍ରେରୀ ଭବନର ଲୋକାର୍ପଣ ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ କରିଥିଲେ। ସେତେବେଳେ ମଧ୍ୟ କଂଗ୍ରେସ ଦଳ ରାଷ୍ଟ୍ରପତିଙ୍କ ଦ୍ୱାରା ଏହାର ଉଦ୍ଘାଟନ କରାଇନଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।